ଆମ କଳା, ଆମ ସଂସ୍କୃତି ଠିକ୍ ସେହିପରି ଭଲ ଭଲ ରୋଷେଇ କରିବା ମଧ୍ୟ ଅନ୍ୟ ଏକ କଳା। ହେଲେ ଚାଲନ୍ତୁ ଆଜି ଆମେ ପୋଟଳ ଆଉ ନଡ଼ିଆ ରସର ଏହି ରେସିପିଟି ଦେଖିବା। ପ୍ରଥମେ ନଡ଼ିଆଟିକୁ ଗ୍ରାଇଣ୍ଡରରେ ଅଳ୍ପ ପାଣି ଦେଇ ଭଲ ଭାବେ ପେଷ୍ଟ କରିନେବା ଏବଂ ଏକ ଛାଣି ମାଧ୍ୟମରେ ଏହାର ରସ ବାହାର କରିନେବା। ଏଠି ମୁଁ ନେଇଛି ଅଳ୍ପ କିଛି ଚାରମଗଜ, ଏହାକୁ ଭଲ ଭାବେ ପେଷ୍ଟ କରିନେବା। ଏଠି ମୁଁ ମସଲା ପାଇଁ ନେଇଛି ଛୋଟ ଛୋଟ 3 ଖଣ୍ଡ ଅଦା, ଅଳ୍ପ ଜିରା, ଗୋଟେ ଟମାଟୋ। ଏହାକୁ ଏବେ ଆମେ ଭଲ ଭାବେ ପେଷ୍ଟ କରିନେବା। ପ୍ରଥମେ ଗ୍ୟାସରେ କଢ଼ାଇ ବସାଇ ସେଥିରେ ତେଲ ଦେଇ ତେଲଟିକୁ ଭଲ ଭାବେ ଗରମ କରିନେବା ଏବଂ ତେଲଟି ଗରମ ହେବା ପରେ କାଟି ରଖିଥିବା ପୋଟଳ ଗୁଡ଼ିକୁ ଭଲ ଭାବେ ଲୁଣ ହଳଦୀ ଦେଇ ଭାଜି ନେବା। ପୋଟଳ ଏବଂ ନଡ଼ିଆ ରସ ପାଇଁ ଆମେ ପୋଟଳଟିକୁ ଏହିଭଳି ଭାବେ କାଟିବା, ଏହା ତରକାରୀ ସୁନ୍ଦର ଦେଖାଯାଏ। ଏବେ ଦେଖନ୍ତୁ ପୋଟଳ ଗୁଡ଼ିକ ଭଲ ଭାବେ ଭାଜି ହୋଇଗଲାଣି। ଏବେ ଏହାକୁ ଆମେ କଢ଼େଇରୁ ବାହାର କରିନେବା। ଏବେ ସେହି କଢ଼େଇରେ ବଳିଥିବା ତେଲରେ ଖଣ୍ଡେ ତେଜପତ୍ର, ଖଣ୍ଡେ ଡାଲଚିନି ଏବଂ ଅଳ୍ପ କିଛି କଳା ସୋରିଷ ଦେବା ଏବଂ ବାଟି ରଖିଥିବା ଟମାଟୋ, ଅଦା ଏବଂ ଜିରାର ପେଷ୍ଟକୁ ମଧ୍ୟ ଦେଇଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଏବଂ ଆବଶ୍ୟକ ହଳଦୀ ଦେଇ ଅଦାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ତରକାରୀର କଲର୍ ଆଣିବା ପାଇଁ ଏଠି ହାଫ୍ ଚାମଚ ରେଡ୍ ଚିଲି ପାଉଡ଼ର ମଧ୍ୟ ଦେଇଦେଲି। ଏବେ ଦେଖନ୍ତୁ ଆମ ମସଲାଟି ଭଲ ଭାବେ କଷି ହୋଇଗଲାଣି। ଏବେ ଏଥିରେ ଆମେ ଅଳ୍ପ କିଛି ପାଣି ଆଡ଼୍ କରି ଦେଇଦେବା ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଏଠି ଦେଖନ୍ତୁ ମସଲାଟି ଭଲ ଭାବେ ସିଝି ହୋଇସାରିଛି ଏବଂ ଅଦାର କଞ୍ଚା ଗନ୍ଧ ମଧ୍ୟ ଚାଲିଯାଇଛି। ଏବେ ଆମେ ଦେଇଦେବା ଏଥିରେ ବାଟି ରଖିଥିବା ଚାରମଗଜର ପେଷ୍ଟକୁ। ଏବେ ଆମେ ଏହାକୁ ଚାରମଗଜର ଗନ୍ଧ ଯିବା ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ଏଠି ଦେଖନ୍ତୁ ମସଲାର କଲର୍ ମଧ୍ୟ କେତେ ବଢ଼ିଆ ଉଠିଛି ଏବଂ ଚାରମଗଜର କଞ୍ଚା ଗନ୍ଧ ମଧ୍ୟ ନାହିଁ। ଏବେ ଆମେ ଏଥିରେ ଆଡ଼୍ କରିବା ନଡ଼ିଆ ରସ। ନଡ଼ିଆ ରସ ଦେବା ପରେ ପାଣି ନ ଦେଇ ମସଲାଟିକୁ ଭଲ ଭାବେ କଷି ନେବା। ଏବେ ଦେଖନ୍ତୁ ଆମ ମସଲାଟି ଭଲ ଭାବେ ହୋଇଗଲାଣି। ଏବେ ଏଥିରେ ଆମେ କିଛି ଅଳ୍ପ କସୁରୀ ମେଥି ଆଡ଼୍ କରିବା। ଏବେ ଏଥିରେ ଆମେ ଦେଇଦେବା ଭାଜି ରଖିଥିବା ପୋଟଳକୁ ଏବଂ ଅଳ୍ପ କିଛି ପାଣି ଦେଇ ଏହାକୁ ଅଳ୍ପ ସମୟ ଫୁଟାଇ ନେବା। ଦେଖନ୍ତୁ ଆମ ନଡ଼ିଆ ରସ ଆଉ ପୋଟଳ ଭଲ ଭାବେ ହୋଇଗଲାଣି। ଏବେ ଏଥିରେ ଆମେ ଅଳ୍ପ ଧନିଆ ପତ୍ର ପକାଇ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ଏବେ ପ୍ରସ୍ତୁତ ହୋଇଗଲା ଆମ ନଡ଼ିଆ ରସ ପୋଟଳ ତରକାରୀ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ଟେ କରିବେ।